এই ରେସିପି ଥରେ ବନେଇଲା ପରେ ଆପଣଙ୍କ ଘରେ ପାଳଙ୍ଗ ଶାଗର ଡିମାଣ୍ଡ ତ ବଢ଼ିଯିବ। ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଉଛି। ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଭାତ, ରୁଟି, ପୁରୀ, ପରଟା ସବୁଥିରେ ଜବରଦସ୍ତ ଟେଷ୍ଟ ଲାଗିବ। ଆପଣ ଗୋଟେ ଥର ବନେଇକି ଦେଖନ୍ତୁ, ବନେଇଲେ ଜାଣିବେ ଏଇଟା କେତେ ଟେଷ୍ଟି ଲାଗେ। ଘରେ ଥିବା ସେଇ ସାଧାରଣ ମସଲାରେ ହିଁ ତିଆରି କରିବା, କିନ୍ତୁ ଢାବା ରେଷ୍ଟୁରାଣ୍ଟର ସେଇ ଦାମୀ ଦାମୀ ଡିସ୍ ନା ୟା ଆଗରେ ଫିକା ପଡ଼ିଯିବ। এই ସୁପର ଟେଷ୍ଟି ରେସିପି ତିଆରି କରିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଯଦି ରେସିପି ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। এই ରେସିପି ପାଇଁ ମୁଁ କିଛି ପାଳଙ୍ଗ ଶାଗ ନେଇଗଲି ଆଉ ଗ୍ରୀନ୍ ମଟରକୁ ଛଡ଼େଇ ଦେଇଥିଲି। ଶାଗକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ତାକୁ ଚୁନ ଚୁନ କରିକି ଆମେ କାଟି ନେବା। ଏପଟେ କଡ଼େଇ ଗରମ କରିଦେଇଥିଲି। କଡ଼େଇ ଗରମ ହେଲା ପରେ ଏଇଥିରେ ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏହା ଜାଗାରେ ଆପଣ ସୋରିଷ ତେଲ ନେଇପାରିବେ ଆଉ ତେଲର ମାତ୍ରା ଆପଣଙ୍କ ହିସାବରେ କମ୍ ଅଧିକ କରିପାରିବେ। ଏବେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟା ଗରମ ମସଲାରେ ଡାଲଚିନି, ଅଳେଇଚ, ଲବଙ୍ଗ ନେଇଛି। ହାଫ୍ ଛୋଟ ଚାମଚ ଜିରା ନେଇଯିବା। ତେଲରେ ଏସବୁ ଜିନିଷକୁ ପକାଇଲା ପରେ କିଛି ସେକେଣ୍ଡ ଏହାକୁ ଆମେ ଭାଜିଦେବା, ଯେମିତି ଏହାର ଫ୍ଲେଭରଟା ତେଲରେ ବହୁତ ବଢ଼ିଆ ସେ ପଳେଇ ଆସିବ। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି। ପିଆଜ ପକାଇଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କିଛି ସମୟ ପାଇଁ ଭାଜିଦେବା, ଯେମିତି ପିଆଜର କଲର୍ଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ। ତ ଏଇଠି ଦେଖନ୍ତୁ ପିଆଜ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ପକାଇଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ଗୋଟେ ମିନିଟ୍ ପାଇଁ କଷିବା, ଯେମିତି ଏଥିରେ ଯେଉଁ ପାଣି ଅଂଶଟା ଅଛି ନା ପୁରା ଡ୍ରାଏ ହେଇଯିବ। ତାପରେ ଲୋ ଫ୍ଲେମ୍ରେ ମସଲାକୁ ଆଉ କିଛି ସମୟ ପାଇଁ କଷିଦେବା। ତ ଏଇଠି ଦେଖନ୍ତୁ ପାଣି ପୁରା ବଢ଼ିଆ ସେ ଡ୍ରାଏ ହେଇଯାଇଛି ଆଉ ମସଲା ବି କଷି ହେଲାଣି, ଏଥିରେ କଞ୍ଚା ସ୍ମେଲ୍ ନାହିଁ। ଏବେ ଆମେ ଏଥିରେ କସୁରୀ ମେଥି ଆଡ଼୍ କରିବା। ତା ସହିତ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଲି। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା ଆଉ ସବୁ ଜିନିଷକୁ ଏମିତି ଲୋ ଫ୍ଲେମ୍ରେ ଭାଜିଦେବା। ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି, ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ଭାଜିବା। ମସଲା ଏଇଠି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ୟା ପାଇଁ ଗୋଟେ ପେଷ୍ଟ ତିଆରି କରିବା। ସେଥିପାଇଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି। ଏହାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିବା। ତା ସହିତ 4-5ଟା କାଜୁକୁ ମୁଁ ଖଣ୍ଡିଆ କରିକି ଏଥିରେ ପକାଉଛି। କଞ୍ଚା ଲଙ୍କା ଦେଇଦେବା ଆଉ ରାଗ ଯେତିକି ପସନ୍ଦ କରନ୍ତି ସେଇ ଅନୁସାରେ ଏଇଠି କଞ୍ଚା ଲଙ୍କା ନେଇଯିବେ। ଅଳ୍ପ ପାଣି ଦେଇକି ଏହାକୁ ଆମେ ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏବେ ଏଇ ମସଲାକୁ ଏଥିରେ ଆମେ ଆଡ଼୍ କରିବା। ତା ସହିତ ଯେଉଁ ଗ୍ରୀନ୍ ମଟରକୁ ଆମେ ରେଡ଼ି କରିକି ରଖିଥିଲେ ଏଇ ଟାଇମ୍ରେ ଆମେ ପକାଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା କିଛି ସମୟ ପାଇଁ, ଯେମିତି ମସଲାଟା ଭଲସେ ଭାଜି ହେଇଯିବ ଆଉ ଯେଉଁ ପାଣି ଅଂଶଟା ଅଛି ଡ୍ରାଏ ହେଇଯିବ। ଯେତେବେଳେ ପାଣି ଅଂଶ ଏଥିରୁ ଟିକେ ଡ୍ରାଏ ହେଇ ଆସିବ, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଏଇଠି ଦେଖନ୍ତୁ ପାଣିଟା ଡ୍ରାଏ ହେଇଗଲାଣି, ତ ମୁଁ ଏହାକୁ ଏବେ କଭର୍ ଲଗେଇକି ଆଉ କିଛି ସମୟ ପାଇଁ କୁକ୍ କରୁଛି, ଯାହାଫଳରେ ମଟରଟା ବି ଆମର ବହୁତ ବଢ଼ିଆ ସେ ସିଝିଯିବ। ଏଇଠି ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ମୁଁ ଲୋ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ବି କଷିଥିଲି। ମଝିରେ ମଝିରେ ତାକୁ ଚଲାଉଥିବେ, ଯେହେତୁ କାଜୁ ଏଥିରେ ଆଡ଼୍ କରିଛନ୍ତି, ନହେଲେ ମସଲାଟା ତଳୁ ଲାଗିଯିବ। ଏବେ ଆମେ କ'ଣ କରିବା, ଅଳ୍ପ ପନିର ନେଇଯିବା। ଏଥିରେ ପାଣି ଦେଇ ଏହାକୁ ପେଷ୍ଟ କରିକି ନେଇ ଆସିବା। ପୁରା ଫାଇନ୍ ପେଷ୍ଟ କରିବାରେ ହାଲକା ଟିକେ ଖଦଡ଼ିଆ ରଖିବା। ଏହି ରେସିପି ପାଇଁ ଅଧିକ ପନିର ଦରକାର ନାହିଁ। ଏମିତି ଅଳ୍ପ ମାତ୍ରାରେ ପକାଇଲେ ବି ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯଦି ଘରେ ପନିର ନଥିବ, ଆପଣ କ୍ଷୀରକୁ ଛେନା ଛିଡ଼େଇ ଦେବେ। 3 ଚାମଚ ଭଳିଆ ଯଦି ଛେନା ବି ନେଇଯାଉଛନ୍ତି, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ ଏହାକୁ ପକାଇଲା ପରେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଗ୍ୟାସ୍ର ଫ୍ଲେମ୍ ହାଇ ରଖି ତାକୁ କଣ୍ଟିନ୍ୟୁଅସଲି ଚଲେଇଲି, ଯେମିତି ଯେଉଁ ପାଣିଟା ଥିଲା ପୁରା ଡ୍ରାଏ ହେଇଯିବ ଆଉ ମସଲା ସହିତ ପନିର ବି ବହୁତ ବଢ଼ିଆ ସେ କଷି ହେଇଯିବ। ଏଇଠି ଦେଖନ୍ତୁ ପାଣି ପୁରା ଡ୍ରାଏ ହେଇଯାଇଛି, ମସଲା ସହିତ ଏଇଟା ବଢ଼ିଆ ସେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ତ ପ୍ରଥମରୁ ମୁଁ ହାଫ୍ ଗ୍ଲାସ୍ ଭଳିଆ ପାଣି ଦେଇଥିଲି, ମୋତେ ପାଣି କମ୍ ଲାଗିଲା, ତ ମୁଁ ଆଉ ଟିକେ ପାଣି ଦେଇଦେଉଛି। ତରକାରୀ ଯେତେ ଭଲସେ ଫୁଟିବ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ପାଣି ଦେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ଯେତେବେଳେ ଏଇଟା ଭଲସେ ଫୁଟିଯିବ, ଲୋ ଫ୍ଲେମ୍ କରି ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଅନ୍ୟପଟ ଗ୍ୟାସ୍ ଚୁଲାରେ ଆଉ ଗୋଟେ କଡ଼େଇ ବସେଇଦେଲି। ଏଥିରେ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ 3ଟା ଶୁଖିଲା ଲଙ୍କା ପକାଇଲି। ଏହାକୁ ଆମେ ତେଲରେ କିଛି ସମୟ ପାଇଁ ଭାଜିଦେବା। ତାପରେ ଏଥିରେ ଆମେ ଗୋଟା ରସୁଣ ପକାଇବା। ତା ସହିତ ଗୋଟେ ଚାମଚ ଧଳା ରାଶି ପକାଇଲି। ସବୁ ଜିନିଷକୁ ତେଲରେ ଆମେ ଲୋ ଫ୍ଲେମ୍ରେ ଭାଜିଦେବା। ଧଳା ରାଶି ବି ଭଲସେ ଭାଜି ହେଇଯିବ ଆଉ ରସୁଣର ବି ଦେଖନ୍ତୁ କଲର୍ ପଳେଇ ଆସିଛି। ଏମିତି ସବୁ ଜିନିଷ ଭଲ ଭାବରେ ଭାଜି ହେଲା ପରେ ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ପକାଇବା। ତା ସହିତ ଟିକେ ଅଧିକ ମାତ୍ରାରେ ଧନିଆ ପତ୍ରକୁ ଚୁନ ଚୁନ କାଟିକି ଏଥିରେ ଆଡ଼୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଶାଗକୁ ଭାଜି ନେବା। ପାଳଙ୍ଗ ଶାଗରୁ ପାଣି ଅଧିକ ମାତ୍ରାରେ ଟିକେ ରିଲିଜ୍ ହୁଏ, ସେଥିପାଇଁ ଏହାକୁ ହାଇ ଫ୍ଲେମ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭାଜିବେ। ପାଣି ବାହାରିକି ଡ୍ରାଏ ହେବା ଭିତରେ ଶାଗ ବି ବହୁତ ବଢ଼ିଆ ସେ ଭାଜି ହେଇଯିବ। ଆପଣମାନେ ପାଳଙ୍ଗ ଶାଗରେ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଏଇଭଳି ଉପରେ
तरकारी थोड़े बनैकी देखु सतरे यहाँ खायापी बहुत बढ़िया टेस्ट लगे। प्रत्येक वर्ष पालंग साग सीजन आसला माने तो मुझे निहाती भाव में बनाए। आ पूर्व वर्ष मुझे सहित रेसिपी सेयार करी कि फेसबुक पेज रे सेयार करनी तो मुझे बनाऊली से आपण सहित पुणी ये रेसिपी सेयार करछि। आपण देखिले पालंग सागर पानीटा पूरा ड्राई हो गला और बहुत बढ़िया से भाजी होगला। एपटे आमर ग्रेवी भी रेडी हो गला बढ़िया से फुटी जाइए। एबे आमे भाजी रखिथिबा पालंग साग को इथिरे पकेइदेबा आ सब जिनस को भल भाव में मिक्स करनबा। पालंग साग पकेइला परे या को कवर करबानी एमती ताकू खोला रे ही कि समय पे लो फ्लेम रे फुटेबा। प्रथमे हाई फ्लेम करदेबे जेतेबेले एटा फुटिबा आरंभ हो जिवो पूरा लो फ्लेम करदेबे। लो फ्लेम रे एटा जेते भलो से फुटिबो तरकारी टेस्ट बहुत बढ़िया आसीबो। आ खोला रखिदेले कोन सागर कलरटा भी चेंज होबनी। एठी मु याकू 3 मिनिट पाखापाखि लो फ्लेम रे छाड़ी देइथिली। फाइनली एठी हमर ग्रीन मटर पालंग सागर रेसिपी रेडी हो गला। खाइबा को बहुत बढ़िया टेस्ट लगे, एते स्वादिष्ट लगे जे आपण द्वितीय थर न बनै कि रहि परिबेनी। निहाती भाबरे बनातु। याकू मु नान रोटी सहित सर्व करथिली, बहुत बढ़िया टेस्ट लगुला। आप नॉर्मल रुटी पूरी परोटा किंबा भात सहित यहाँ गरमा गरम एमती सर्व करंतु, सबुथिरे खाइबा को स्वादिष्ट लागिबो। आ ए नान रुटीर रेसिपी मु आपण मानक सहित पूर्वरु शेयर करछि। पूरा सुपर सॉफ्ट होके तैयारी हुए। जदि देखि नाहंती जाइके वीडियो देखंतु आ निहाती भाबरे नान रुटी को मध्ये ट्राई करंतु। आजिर रेसिपी आपण मानकु केमथि लागिला निश्चय कमेंट सेक्शन रे जणैबे। जदि रेसिपी पसंद आस्थिबो वीडियो को लाइक करिया पई जमा भी भूलिबेनी। पुणी आसीबी नुवा रेसिपी नै कि सेति पर्यंत रहूची। धन्यवाद।